ନମସ୍କାର ବନ୍ଧୁଗଣ, ଆସନ୍ତୁ ଆମେ ଆଜି ଜାଣିବା 30/4/25 ତାରିଖ ବୁଧବାର ଅକ୍ଷୟ ତୃତୀୟା ବିଷୟରେ। ଅକ୍ଷୟ ତୃତୀୟା ମା ଲକ୍ଷ୍ମୀଙ୍କର ଏକ ପ୍ରିୟ ତିଥି। ଏହି ତିଥିରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିଲେ ଅକ୍ଷୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହି ତିଥିର ମହତ୍ତ୍ୱ। ଅକ୍ଷୟ ତୃତୀୟା ପରି ତିଥି ନାହିଁ, ଗଙ୍ଗା ସ୍ନାନ ପରି ସ୍ନାନ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବୈଶାଖ ମାସ ପରି ମାସ ନାହିଁ, ଗୀତା ସମାନ ଶାସ୍ତ୍ର ନାହିଁ। ପ୍ରତ୍ୟେକ ପୁରାଣରେ ଏକଥା କୁହାଯାଇଛି। ଦେଖନ୍ତୁ, ଅକ୍ଷୟ ତୃତୀୟାରେ କ'ଣ କରାଯାଏ? ସମସ୍ତ ପ୍ରକାର ଶୁଭ କାର୍ଯ୍ୟ, ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବୃକ୍ଷରୋପଣ, ବ୍ୟବସାୟ, ଭୂମି ପୂଜନ, ଦେବତା ପୂଜନ, ଯଜ୍ଞ, ପିଣ୍ଡ ତର୍ପଣ କରାଯାଏ। ଏଥିରେ କିଛି ସମୟ, ବାର, ତିଥି, ନକ୍ଷତ୍ର ଧରାଯାଏ ନାହିଁ। ଏହି ତିଥିରେ ପ୍ରଭୁ ଷଷ୍ଠ ଅବତାର ପରଶୁରାମ ଅବତାର ନେଇଥିଲେ। ଏହି ତିଥିରେ ଭଗୀରଥ ମା ଗଙ୍ଗାଙ୍କୁ ଧରାବତରଣ କରାଇଥିଲେ। ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ, ଧାନ ମୁଠି ଅନୁକୂଳ ବି ହୋଇଥାଏ। ଆସନ୍ତୁ ଏବେ ଜାଣିବା କ'ଣ କରିବା ଉଚିତ, କ'ଣ କିଣିବା ଉଚିତ। ଏହି ତିଥିରେ ଦୁଃଖୀ ଦରିଦ୍ରଙ୍କୁ ବସ୍ତ୍ରଦାନ, ଅନ୍ନଦାନ, ଜଳଦାନ କରାଯାଏ। କଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବା ସହିତ କୁବେର ପ୍ରସନ୍ନ ହୋଇଥାନ୍ତି। ଏହି ତିଥିରେ ସୁନା, ରୂପା, ହୀରା, ଗଣେଶଙ୍କର ଲକ୍ଷ୍ମୀଙ୍କର ଫଟୋ, କଉଡ଼ି, ଗୁଆ, ନଡ଼ିଆ, ପାନ, ଝାଡ଼ୁ କିଣିପାରିବେ। ଏବେ ଜାଣିବା କେଉଁ ଗଛ ଲଗାଇଲେ ଅତି ଶୁଭ ହୋଇଥାଏ। ଗଛ ଭିତରେ ମନି ପ୍ଲାଣ୍ଟ, ତୁଳସୀ, ବେଲ, ଅପରାଜିତା ଗଛ ଆଣି ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ, ଅକ୍ଷୟ ହୋଇକି ରହିଥାଏ। କ'ଣ କରାଯାଏ ନାହିଁ, ଏବେ ଜାଣିବା। ଏହି ତିଥିରେ ମନ୍ଦ କଥା ଚିନ୍ତା କରିବା ନାହିଁ, ମନ୍ଦ କାର୍ଯ୍ୟ କରିବା ନାହିଁ। ଏହି କାର୍ଯ୍ୟ କଲେ ବର୍ଷ ସାରା ମନ୍ଦ କାର୍ଯ୍ୟରେ ଲିପ୍ତ ରହିବା, ଏକଥା ଶାସ୍ତ୍ର ପ୍ରମାଣ। ଅକ୍ଷୟ ତୃତୀୟାରେ ଆମିଷ ଭୋଜନ କରିବେ ନାହିଁ। ସାତ୍ତ୍ୱିକ ଆହାର ବିନା ପିଆଜ ରସୁଣରେ କରିବା ଉଚିତ। ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିଲେ ମା ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହୁଅନ୍ତି। ଆଉ ଗୋଟିଏ କଥା, ଷ୍ଟିଲ୍, ଆଲୁମିନିୟମ ଜିନିଷ କିଣିବେ ନାହିଁ। ଏ ଜିନିଷ କିଣିଲେ ରାହୁଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଆଉ ଗୋଟିଏ କଥା, ଅକ୍ଷୟ ତୃତୀୟାରେ କୌଣସି ଜିନିଷ କାହାକୁ ଧାର ଦେବେ ନାହିଁ କି କାହାଠାରୁ ଧାର ବି ଆଣିବେ ନାହିଁ। ଏହିସବୁ ମାନିଲେ ମା ଲକ୍ଷ୍ମୀଙ୍କର କୃପାରୁ ଦୁଃଖ, ଦାରିଦ୍ର୍ୟ, ଆର୍ଥିକ ସମସ୍ୟା, ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ସହ ଧନ ଆଗମନ ହୋଇଥାଏ। ଅକ୍ଷୟ ତୃତୀୟାରେ ସୂର୍ଯ୍ୟ, ଚନ୍ଦ୍ର ନିଜ ନିଜ ଉଚ୍ଚ ରାଶିରେ ଅବସ୍ଥାନ କରିଥାନ୍ତି, ତେଣୁ ସେମାନଙ୍କର ଶୁଭ ଦୃଷ୍ଟି ଥାଏ। ଏହି ତିଥିରେ ଯାହା ବି ହୁଏ, ଅକ୍ଷୟ ହୋଇଥାଏ। ତେଣୁ ଏହିସବୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ବନ୍ଧୁଗଣ, ରହୁଛି। ଜୟ ଜଗନ୍ନାଥ।